ଆଜ୍ଞା, ମୋର କେତେ ଦିନ ହେଲାଣି ସରକାର କହିଥିଲେ କି ତମେ ଯୋଉଠି ଯାହା କରିବ ସବୁରେ ଓଡ଼ିଆରେ ଲେଖିବ, ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବ, କେବଳ ଓଡ଼ିଆ ହିଁ କହିବ। ମାନେ ଦରକାର ପଡ଼ିଲେ ତମେ ଟାଟୋ କରି ଲେଖିଦିଅ, ଆଇ ଲଭ୍ ଓଡ଼ିଆ ଲାଙ୍ଗୁଏଜ। ସରି, ପୁଣି ଲାଙ୍ଗୁଏଜ କହିଲି, ମୋର କିଣ ଭୁଲ, ମୋତେ ପଚାର। ମୁଁ ସେଠି କହିପାରିଥାନ୍ତି, ଆଇ ମୁଁ ବହୁତ ଭଲ ପାଏ ଓଡ଼ିଆ ଭାଷାକୁ, କିନ୍ତୁ ଏଇ ଯେଉଁ ମାନେ ଏଇ ଯେଉଁ ଟିକେ ଜଷ୍ଟ ଏମିତି ପଞ୍ଚ କରାହଉଛି ସବୁ ଯେଉଁ ଇଂଲିଶ ଗୁଡ଼ାକ, ସେଇଟା ହେଉଛି ମୋର ପ୍ରୋବ୍ଲେମ୍ ନାହିଁ, ଆମ ଗାଁ ସାହି ଦାଣ୍ଡ ଘାଟର ପ୍ରୋବ୍ଲେମ୍। କିଏ ପଚାରନ୍ତୁ କେଉଁ ରାସ୍ତାଘାଟରେ ଯୋଉଠି ଯିବ ସେଇଠି ତୋର କେଉଁ ଲେଖା ହେଇଥିବ, ତମେ ଯଦି ସେଇଟା ଓଡ଼ିଆରେ କହିଦେଲ ତମ ସାଇଡ଼ର ଲୋକ ତ ତମକୁ ହିନ୍ଦି ଅନେବ, ମୂର୍ଖଟା ନା କ'ଣ। ସାଙ୍ଗସାଥିରେ ବସିକି ଯଦି ତମେ ଟିକେ ପାର୍ଟି ଫଙ୍କସନ୍ କରୁଥିବ, ଟିକେ ହାଇ ସୋସାଇଟି ମେଣ୍ଟେନ୍ କରୁଥିବ, ସେଇଟା ଯଦି ତମେ ମାନେ 20 କି 25 ପଦ ଟିକେ ଇଂଲିଶ ନ ଝାଡ଼ିଦେଲ, ସେମାନେ କହିବେ ହେ ଷ୍ଟାଣ୍ଡାର୍ଡଲେସ୍, କୁଆଡ଼େ ସାଙ୍ଗ ଭାଙ୍ଗ ହେଇପାରିବ, ହର ଏମିତି ଆଜ୍ଞା ଅବସ୍ଥା ଖରାପ କରୁଛନ୍ତି, ମାନେ ଓଡ଼ିଆ ଭାଷାକୁ ଏମିତି କରୁଛନ୍ତି। ହେଲେ ଆମ ସରକାର କ'ଣ କଲେ, ଗୋଟେ ବଡ଼ ନୋଟିସ୍ଟା ଜାରି କଲେ, ବୁଝିପାରିଲେ, ନୋଟିସ୍ଟା ଉପରେ ଟିକେ ନଜର ପକାଉନାହାନ୍ତି। 14/12/2022 ସରକାର ନୋଟିସ୍ ଜାରି କଲେ, ଯେତେ ଯାକ ଦୋକାନ ଅଛି ନାଇଁ କିଏ, ମାନେ ଯେମିତି ଅଫିସ୍ ହଉ ଦୋକାନ ହଉ ଯେତେ ଯାକ ହଉ, ସେ ଯେଉଁ ଇଂଲିଶ୍ରେ ସବୁ ଲେଖୁଛନ୍ତି, ଇଂଲିଶ୍ ଲେଖିପାରିବେନି, ଖାଲି ଓଡ଼ିଆ ଲେଖିବେ, ନାହିଁ ଇଂଲିଶ୍ ବି ଲେଖ, ତମର ଇଚ୍ଛା, ତମର ତମେ ଇଂଲିଶ୍ ତେଲୁଗୁ ତାମିଲ କିଅଣ ଲେଖୁଛ ଲେଖ, କିନ୍ତୁ ଓଡ଼ିଆ ଭାଷାରେ ବି ଲେଖିବାକୁ ତମେ ବାଧ୍ୟ। କିନ୍ତୁ ତା ଦେହରେ ଆଉ ଗୋଟେ କଥାଟେ ମାତ୍ର ଯୋଡ଼ି ଦେଇଥିଲେ, ଯଦି 15 ଭିତରେ ତମେ ଯଦି ସେଇଠି ନ ଲେଖିଲ, ତାହେଲେ ତମକୁ 1000 to 1500 ପର୍ଯ୍ୟନ୍ତ ନା 1000 to 2500 ପର୍ଯ୍ୟନ୍ତ ଫାଇନ୍ ଗଣିବାକୁ ପଡ଼ିବ। ବାଲେଶ୍ୱର ନୀଳଗିରି ଯାଇଥିଲି, ସରକାରଙ୍କୁ ଡରିକି ମାତ୍ର ତାଙ୍କେ ସବୁ ପୁରା ଇଂଲିଶ କାଢ଼ି ଦେଇକି ସବୁର ଓଡ଼ିଆ ଲେଖି ଦେଇଛନ୍ତି, ଭାରି ଗର୍ବ ଲାଗିଲା। ଦେଖୁନାହାନ୍ତି, ଶ୍ରୀ ସତ୍ୟ ସାଇ ଷ୍ଟିଲ୍ସ ଆଣ୍ଡ ହାର୍ଡୱେୟାର, ଦେଖିଲେ ପୁରା ପୁରା ପ୍ରାଞ୍ଜଳ ଓଡ଼ିଆ। ଆଗକୁ ଚାଲନ୍ତୁ, ହିରୋ ମହାପାତ୍ର ମୋଟର୍ସ, ପୁରା ଓଡ଼ିଆ, ପୁରା ଷ୍ଟ୍ରେଟ୍ ଓଡ଼ିଆ, ପୁରା ଧନୁ ଭଳିଆ ଓଡ଼ିଆ। ତାପରେ ଆଗକୁ ଚାଲନ୍ତୁ, ଏସିଆନ୍ ପେଣ୍ଟସ୍, ୟାର ବି ଓଡ଼ିଆ, ଏସିଆନ୍ ପେଣ୍ଟ ଏଇଟା ବି ଓଡ଼ିଆରେ ଲେଖା ହେଇଛି। ହଉ ଆଗକୁ ଚାଲନ୍ତୁ, ଓହୋ ପ୍ରଭୁ ଏଇଠି ଓଡ଼ିଆ ଲେଖା ହେଇଛି, ଦେଖିଲେ କିନ୍ତୁ ଇଂଲିଶ ଲେଖା, କିନ୍ତୁ ଓଡ଼ିଆ ଲେଖା ହେଇଛି ଯେ, ପୂର୍ବ ଗୁଡ଼ା ତ ମୂଳରୁ ଲେଖା ହେଇନି, ଆଉ ଓଡ଼ିଆ ଏଠି ଲେଖା ହେଇଛି ଯେ, କିନ୍ତୁ ଇଂଲିଶ କେଡ଼େ କେଡ଼େ ଆଉ ଓଡ଼ିଆ କେଡ଼େ କେଡ଼େ। ଦେଖୁନାହାନ୍ତି ଆମର କେମିତି କଟକ ଭୁବନେଶ୍ୱର, ମାତ୍ର ତୁମେ ଯଦି ବିନା ହେଲମେଟ୍ରେ ଯାଇଥିବ କି ସିଟ୍ ବେଲ୍ଟ ଲଗେଇନଥିବ, କେମିତି ପୁରା 1000 to 1500 ଫାଇନ୍ କାଟ, ସ୍ପିଡ଼ ଚଲେଇକି ଯାଅ, ଡାଇରେକ୍ଟ ତୁମ ମୋବାଇଲକୁ ପୁରା ପଇସାର ପ୍ରେମ ପତ୍ର ପଳେଇ ଆସିବ, କି 500 ଆପଣଙ୍କ କଟିଗଲା, କି 1000 କଟିଗଲା, ପୁରା ନାମ। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମ ADM ଜେନେରାଲଙ୍କ ଇଏରେ ଗୋଟେ ମିଟିଂ ହେଇଥିଲା ଡିଷ୍ଟ୍ରିକ୍ଟ ଅଫିସ୍ରେ, ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ପ୍ରଚାର ଇଂଲିଶ ଭିତରେ କରାହେଉଛି, ଯେହେକି ନାମ ଫଳକ ଓଡ଼ିଆରେ ଲେଖିବା ପାଇଁକି ଆମ ପ୍ରଚାର କାର୍ଯ୍ୟ ଜାରି ରହିଛି, ସଚେତନ ଜାରି ରହିଛି। ଯେ ନୀଳଗିରିରେ ପ୍ରତ୍ୟେକ ଦୋକାନରେ ପୁରା ଇଂଲିଶ ବୋର୍ଡ଼ ମାରୁଛନ୍ତି ସମସ୍ତେ, ପ୍ରଶାସନ ଯଦିଓ ଆକୁ କହିଛି ଓଡ଼ିଆରେ ଲେଖିବା ପାଇଁ ସବୁ, କିନ୍ତୁ ସେଥିପାଇଁ ଭଲ ପଦକ୍ଷେପ ନେବା, ତୁରନ୍ତ ପଦକ୍ଷେପ ନେଇକି ଆୱାରନେସ୍ କରିବା, ସେଇଟା ହେଇପାରୁନାହିଁ। ଯଦି ବା ହେଉଛି ସେଇଟା ସେଇ କାଗଜ କଲମରେ ରହୁଛି, କଥାରେ ରହୁଛି। ସାର୍ ଆର 2022 ମାତ୍ର ଚାଲିଛନ୍ତି ଖାଲି ପ୍ରଚାର, 15 ପରେ ଟାଇମ୍ ଦେଇଥିଲେ, ପାସୁରୀ ଗଲେ ନା କ'ଣ, ହଁ ଆପଣ ପ୍ରଚାର ପ୍ରସାରଟା କେବେ ସରିବ, ଆପଣ କାମ କରୁନାହାନ୍ତି, ଟିଭିରେ ଆଡ଼ଭର୍ଟାଇଜ୍ ଦେଇଦେଉନାହାନ୍ତି, ନହେଲେ ପୋଷ୍ଟର ଛପେଇକି ଅଟୋରେ ମାରିଦେଉନାହାନ୍ତି, 300 ଲେଖା ନେବେ, ବଢ଼ିଆ ପ୍ରଚାର ପ୍ରସାର ହେବ। ଆଇଡ଼ିଆ ନାହିଁ ବୋଲି ଆପଣଙ୍କୁ ମୁଁ ଯଦି ଭାବୁଛି, ତାହେଲେ ମୁଁ ଠିକ୍ ଭାବୁଛି, ଖାଲି ଆପଣ ଭାବନ୍ତୁନି, କାର୍ଯ୍ୟରେ କରିକି ଦେଖାନ୍ତୁ, ଆଉ ଯେଉଁଟା ଖାଲି କାଗଜପତ୍ର ରଖିଛନ୍ତି ସେଠୁ ଟିକେ ବାହାରି ଆସନ୍ତୁ। ହଁ, ଏଠି ସରକାର ବି କହିଥିଲେ ଓଡ଼ିଆ ଯେତେ ସବୁ ଅଫିସ୍ ଅଛି ସେଇଠି ଓଡ଼ିଆରେ ସବୁ ଯାଇକି ଆପଣ ଦରଖାସ୍ତ ଲେଖିବେ, କିନ୍ତୁ କିଛି ନାହିଁ, ସେଇ ଇଂଲିଶକୁ ଇଂଲିଶ।
ହଉ ଛାଡ଼ନ୍ତୁ, ଏଠି ତ ଆମର ଏଇଟା ଗୋଟେ ଲେଖା ଘୋଷା କଥା, ଏଠି ଯାହା କୁହନ୍ତି କିଛି ମାତ୍ର ହୁଏନି, ଭାଇ ବି କହିଲେଣି। ଆମର ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ କାନୁନ ରହିବ ଆମ ପାଇଁ ବି ରହୁ, ଓଡ଼ିଆଟା ଓଡ଼ିଆଟା ସବୁଆଡ଼େ ଲାଗୁ ହେଇଯାଉ। ଗୋଟେ ଅଫିସର ବା ଡକ୍ଟର ସେମାନେ ଇଂଲିଶରେ ରଖୁଛନ୍ତି, ଇଂଲିଶରେ ଦସ୍ତଖତ କରୁଛନ୍ତି, କିନ୍ତୁ ତାକୁ ବୁଝିପାରୁନାହାନ୍ତି, ସାଧାରଣତଃ ଓଡ଼ିଆ ଲୋକ ବୁଝିପାରୁନାହାନ୍ତି। ତେଣୁ ଯଦି ଓଡ଼ିଆ ଲାଗୁ ହେଉଛି ସବୁଆଡ଼େ ସମାନ କରିଦିଆଯାଉ। ଆଜ୍ଞା, ଇଏ ହେଉଛି ବାଲେଶ୍ୱର ନୀଳଗିରି ବିଜ୍ଞପିତ ଅଞ୍ଚଳର କଥା। ଏଠି ସରକାର ଏତେ ଦିନ ହେଲାଣି ମାତ୍ର ନିୟମ କଲେଣି, ହେଲେ କାର୍ଯ୍ୟକାରୀ ଇଲ୍ରଡ଼ା। ଆଉ ସରକାର ବାବୁ କହୁଛନ୍ତି କଣା କହୁଛି ମେଘ ଧୁଲୁକୁଛି, ସେଣେ ପଛେ ବାସିଗଲାଣି। 15 ଦିନ କହିକି ବୋଧେ 15 ବର୍ଷରେ ପହଞ୍ଚାଇ ଦେବେ, କିନ୍ତୁ ଓଡ଼ିଆ ଭାଷା ଇଲେ। ଆଜ୍ଞା, ଇଏ ଖାଲି ବାଲେଶ୍ୱରର କଥା ନୁହେଁ, ଏଇଟା ପୁରା ଓଡ଼ିଶାର କଥା। ଏଥିରୁ ଜଣାପଡ଼ିଲା ଯେ ଆମ ସରକାର ଓଡ଼ିଆ ଭାଷାକୁ କେତେ ପ୍ରାଧାନ୍ୟ ଦିଅନ୍ତି। ହଁ ବା ଛାଡ଼, ସିଏ ତ ଆଗକୁ କହିବେନି।